ଦେଖୁନାହାନ୍ତି ସାଙ୍ଗମାନେ, ଦାସବାବୁଙ୍କର ଇଏ କି ହରକତ! ଯୋଉଠି ଦେଖିଲେ କ୍ୟାମେରା ଅନ୍, ସେଠି ଲାଗି ପଡ଼ିଲେ ମତେ ହଇରାଣ କରିବା ପାଇଁ। ସକାଳୁ ମୁଁ ବ୍ରେକଫାଷ୍ଟ ବାଢି ଦେଇଥିଲି। ଆକ୍ଚୁଆଲି ଦିଦିଙ୍କର ଟିକେ ଇଚ୍ଛା ହେଇଥିଲା ପୋହା ଖାଇବା ପାଇଁ, ତ ସିଏ ପୋହା କରିଦେଇଥିଲେ, ତ ମୁଁ ଫ୍ରୁଟ୍ସ ବାଢିକି ଖାଇ ଦେଇଥିଲି। ତ ଦାସବାବୁ ଏଠି କାମ କରୁଥିଲେ, ତ ତାଙ୍କ ପୋହାକୁ ମୁଁ ଏଠି ଘୋଡେଇ ଘାଡେଇ ରଖିଦେଇଥିଲି। ତାପରେ ଚାଲି ଯାଇଥିଲି ଲଞ୍ଚ ପ୍ରିପାରେସନ ପାଇଁ। ତା ପୂର୍ବରୁ ମୁଁ ବାସନ କୁସନ ସବୁ ମାଜି ମୁଜି ଭଲ ଭାବରେ ଧୋଇ ଦେଇଥିଲି, କାରଣ ମତେ ପୁଣି ଭାତ ହେରିକା ବସେଇବାର ଥିଲା। ତ ଧୋଇ ଧାଇ ସାରିକି ମୁଁ ଏଠି ଭାତ ବସେଇ ଦେଇଥିଲି ଆଉ ବୁଟ ସିଝେଇବାକୁ ରଖିଦେଇଥିଲି, କାହିଁକିନା ମତେ ଆଜି ବୁଟ ତରକାରୀ କରିବାର ଥିଲା। ତ ମୁଁ ଏଠି ବସେଇ ବସେଇ ଦେଇଥିଲି, କିନ୍ତୁ ବାବୁଙ୍କର ଡିମାଣ୍ଡ ଆସିଲା କି ମୋ ପାଇଁ ଟିକେ କଡ଼କ ବାଲା ଚାହା ବନାଅ। ତ ସେଥିପାଇଁ ମୁଁ ଅଦା ଛେଚିକି ଏଠି ବସେଇବାକୁ ଲାଗି ପଡ଼ିଥିଲି। ଆକ୍ଚୁଆଲି ଥଣ୍ଡାଟା ପୁରା ମୋ ଠାରୁ ଡେଇଁଛି। ଏଇ 3-4 ଦିନ ହେଲାଣି ମତେ ଯୋଉ ଥଣ୍ଡା ଜ୍ୱର ହେଇଛି, ମୋର ଯୋଉ ଛିଙ୍କ, ଯୋଉ କାଶ ହଉଛି, ଆଉ ଦାସବାବୁ ମୋରି ପାଖରେ ଯୋଉ ଏପଟ ସେପଟ ହଉଛନ୍ତି, ତ ସେଥିପାଇଁ ପୁରା ତାଙ୍କୁ ଥଣ୍ଡା ହେଇଯାଇଛି। ଦେଖୁନାହାନ୍ତି, ଏଠି ମୋ ପାଖକୁ ଆସିଥିଲେ ଚାହା ଦେଖିବା ପାଇଁ। ଯେମିତି ଦେଖିଲେ କ୍ୟାମେରା ଅନ୍ ହେଇଛି, କେମିତି ହଇରାଣ